ପାଞ୍ଚଟି ବେଙ୍ଗ ଗୋଟେ ସମୁଦ୍ର ରାସ୍ତା ଦେଇକି ନଈ ଆଡ଼ିକି ଯାଉଥିଲେ। ଯାଉ ଯାଉ ସେ ଜଙ୍ଗଲ ଭିତରେ ଗୋଟେ ଖାଲ ପଡ଼ିଲା। ଖାଲ ଭିତରେ 3ଟି ବେଙ୍ଗ ପଡ଼ିଗଲେ। ଆଉ 2ଟି ବେଙ୍ଗ ଆଡ଼ି ଉପରେ ଥାଆନ୍ତି। ଖାଲଟି ବହୁତ ଗଭୀର ଥିଲା। 3ଟି ବେଙ୍ଗ ଖାଲ ଭିତରେ ପଡ଼ିକି ଉପରକୁ ଜମ୍ପ ମାରୁଥାନ୍ତି, କିନ୍ତୁ ହେଲେ ଉପରକୁ ଉଠି ପାରୁନାହାନ୍ତି। ଆଉ ଉପରେ ଥିବା 2ଟି ବେଙ୍ଗ କହିଲେ କି ଆରେ ଭାଇ କାହିଁକି ଏତେ କଷ୍ଟ କରୁଛ, ଖାଲ ବହୁତ ଗଭୀର ଅଛି, କେବେ ତୁମେ ଉପରକୁ ଉଠି ପାରିବନି। କିନ୍ତୁ 3 ଜଣ ବେଙ୍ଗ ଜମ୍ପ ମାରୁଥାନ୍ତି, କିନ୍ତୁ ଗୋଟେ ବେଙ୍ଗ ତାର ଚୁପଚାପ ରହିଗଲା, ଗୋଟେ କଣରେ ଯାଇକି ବସି ପଡ଼ିଲା। ଆଉ 2 ଜଣ ବେଙ୍ଗ କିନ୍ତୁ ପ୍ରୟାସ ଜାରି ରଖିଥାନ୍ତି। ଉପରକୁ ଜମ୍ପ ମାରୁଛନ୍ତି, ପୁଣି ଖସି ପଡ଼ୁଛନ୍ତି, ଉପରକୁ ଜମ୍ପ ମାରୁଛନ୍ତି, ପୁଣି ଖସି ପଡ଼ୁଛନ୍ତି। ଆଡ଼ି ଉପରେ ଥିବା 2ଟି ବେଙ୍ଗ କହିଲେ ଆରେ ଭାଇ କାହିଁକି ଏତେ କଷ୍ଟ କରୁଛ, ଖାଲ ବହୁତ ଗଭୀର ଅଛି, ତୁମେ କେବେ ବି ଆଡ଼ି ଉପରକୁ ଆସିପାରିବନି, ତୁମେ ଗୋଟେ କାମ କର ସେଇଠି ହିଁ ରହିଯାଅ। ଉପର ଆଡ଼ି କଥା ଶୁଣିକି ଆଉ ଗୋଟେ ବେଙ୍ଗ କ'ଣ କଲା ନା ସେଇ କଣରେ ବସି ପଡ଼ିଲା। ଆଉ ଗୋଟେ ବେଙ୍ଗ କିନ୍ତୁ ପ୍ରୟାସ ଜାରି ରଖିଥିଲା, ଉପରକୁ ଜମ୍ପ ମାରୁଥାଏ ପଡ଼ୁଥାଏ, ଜମ୍ପ ମାରୁଥାଏ ପଡ଼ୁଥାଏ, ଏମିତି କରିକି ଲାଷ୍ଟକୁ ଆଡ଼ିକି ଆସିଗଲା। ତାକୁ ଯେତେବେଳେ ପଚାରିଲା ତୋତେ କ'ଣ ଏତେ ଡାକୁଥିଲୁ, ତୋତେ କ'ଣ ଶୁଭା ଯାଉନଥିଲା? କିନ୍ତୁ ସେ କିଛି କହୁନଥିଲା, କାହିଁକିନା ସେ ବେଙ୍ଗଟି କାଲା ଥିଲା, ଯେଉଁଥିପାଇଁ କି ଆଡ଼ିକି ଆସିଗଲା। ମୋର କହିବାର କଥା ସାଙ୍ଗମାନେ, ଆମେ ଯେତେବେଳେ ଆମେ ଆଗକୁ ବଢ଼ନ୍ତି ନା, ସେତେବେଳେ ବହୁତ ଲୋକ ଅଛନ୍ତି ଆମ ପଛକୁ ଭିଡ଼ିବା ପାଇଁ। ଯେବେ ପର୍ଯ୍ୟନ୍ତ ଆମେ କିଛି କରିନଥିବା ବହୁତ ଲୋକ କହିବେ କି ଇଏ କିଛି କରୁନି, ଖାଲି ବୁଲୁଛି। କିନ୍ତୁ ହେଲେ ଆମେ ଯେତେବେଳେ କୌଣସି କାମ କରିବା ନା, ଯେତେବେଳେ ଆମେ ଆଗକୁ ବଢ଼ିବା, ଲୋକମାନେ କହିବେ ସେ ବହୁତ ଶୀଘ୍ର ସକ୍ସେସଫୁଲ୍ ପାଇଗଲା, ବହୁତ ଭଲ ଚାକିରି କରୁଛି, ବହୁତ ଆଗକୁ ବଢ଼ିଗଲାଣି। ସେତେବେଳେ ଲୋକମାନେ ତୁମ ବିଷୟରେ କହିବା ଷ୍ଟାର୍ଟ କରିଦେବେ। ସେଥିପାଇଁ ଲୋକମାନେ ତ ବହୁତ କଥା ବହୁତ କିଛି କହିବେ, ଯଦି ଆମେ ତାଙ୍କ କଥାକୁ ଶୁଣିବା ନା, ଜୀବନରେ କେବେ ବି ଆଗକୁ ବଢ଼ିପାରିବାନି। ଯଦି ଆମେ କାଲା ହେଇଯିବା ନା ବେଙ୍ଗ ଭଳିଆ, ଆମେ ନିଜେ ନିଜ ଲକ୍ଷ୍ୟ ସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବା।